ତମେ ଯଦି ପ୍ରକୃତରେ ମୋତେ ଭଲ ପାଅ ସେଇ ପୋଖରୀରେ ଥିବା କଇଁ ଫୁଲ କାଣ ଇଏ ମୋର ସାଇଡ୍ ହିରୋଇନି ମୁଁ ବଡ଼ା ଦିଆ ହିରୋଇନି ହ୍ୟାଲୋ ଫ୍ରେଣ୍ଡସ୍ ଗୁଡ୍ ମର୍ଣ୍ଣିଂ ଅଲ୍ ଅଫ୍ ୟୁ ତ ଆଜି ଗୋଟେ ନୂଆ ଭିଡ଼ିଓ ପୁଣି ହେବ ଆପଣଙ୍କ ପାଇଁ ବହୁତ ଏକ୍ସାଇଟମେଣ୍ଟ ତ ସେଥିପାଇଁ ତା ଭିତରେ ରହିଛି ବହୁତ ସାରା ବୁଲାବୁଲି ତ ଆସିଛନ୍ତି ମୋ ଭଉଣୀ ଆଉ ଭେଣୀ ଯେଉଁ ଭୁବନେଶ୍ୱର ରୁହନ୍ତି ତ ଆଜି ଆମେ ଫ୍ୟାମିଲି ପାର୍ଟି ମତଲବ କେବଳ ଆମେ ତନୁ ମୁଁ ଆଉ ସେ ଦୁଇ ଜଣ ଆଉ ଡ୍ରାଇଭର ଏତିକି ଲୋକ ଅଛି ଆଉ ବିଶେଷ କି ନାହାନ୍ତି ତେଣୁକରି ବହୁତ ସାରା ଜାଗା ଦେଖିବାର ଅଛି ମୁଁ ଆପଣଙ୍କୁ ଯାଇ ପହଞ୍ଚି ଦେଖିବି କୁଆଡ଼େ କୁଆଡ଼େ ସଜିବାର ଅଛି ବହୁତ ସାରା ଏଣ୍ଟରଟେନ୍ ଆଜି ଭୋପାଳି ଏଣ୍ଟରଟେନମେଣ୍ଟ ହେବ କାହିଁକି ଆଜି ଫ୍ୟାମିଲି ମେମ୍ବର୍ସ ଆସିଲେ ନାହାନ୍ତି ଫ୍ରେଣ୍ଡସ୍ ଆମେ ପୁରା ସବୁ ରେଡ଼ି ହେଇଗଲୁ ଆଉ ଆମ ବରିଆ ଭାଇ ଇନୋସେଣ୍ଟ ବଏ ବରିଆ ସିଏ ବି ରେଡ଼ି ଚିଉ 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 ମୋର ଖାଇବାରେ ବ୍ୟସ୍ତ ନା ଯାଉଛି ଘୁମରି ପେଟ ଭାଇ ଗୋଟେ ଖାଇକି ଆସିଲେ ତାକୁ ପେଟ ପୁରିକି ଗୋଟେ ପପକର୍ଣ୍ଣ ଖେଳ ତାଙ୍କ ଦୁନିଆରେ ବ୍ୟସ୍ତ ଲଣ୍ଡନ ଏବେ ଆମେ ଲଣ୍ଡନ ସବୁଠୁ ବୃହତ୍ତମ ଶିବଲିଙ୍ଗ ମାନେ ଆମ ଭୂଷଣ୍ଡେଶ୍ୱରରେ ଆମେ ପହଞ୍ଚିଯାଇଛୁ ବହୁତ ପ୍ରସିଦ୍ଧ ସୁନାମଧନ୍ୟ ତେଣୁକରି ଦର୍ଶନ କରେଇବି ସବୁ ଭାଙ୍ଗି ଦିଆ ହେଇଛି ସବୁ ନୂଆ ପଥର ଆସିକି ସବୁ ରହିଛି ପଥର ତ କାମ ଆମର ତ ପୁରୀ ତରକାରୀ ପୁରା ଫେଭରେଟ୍ ବ୍ରେକଫାଷ୍ଟ ହେଇଗଲା ଆଉ ଏବେ ଡାଇରେକ୍ଟ ଚନ୍ଦନେଶ୍ୱର ପ୍ରଭୁ ବାବା ଚନ୍ଦନେଶ୍ୱରଙ୍କୁ ଦେଖା କରିବା ପାଇଁ ଯିବୁ ଆମେ ତମେ ଯଦି ପ୍ରକୃତରେ ମୋତେ ଭଲ ପାଅ ସେଇ ପୋଖରୀରେ ଥିବା କଇଁ ଫୁଲ କ'ଣ ନା ମୁଁ ଏତେ ରିସ୍କ ନେଇପାରିବିନି ବିଶେଷ କରି କଇଁ ଫୁଲ ଏତେ ରିସ୍କ ମୁଁ ନିଏ ନାହିଁ ଖାଲି କହୁ କହିଛି ଖାଲି କହିବି କେତେ ନୌକା ପହଞ୍ଚିଗଲେ ଏବେ ଚନ୍ଦନେଶ୍ୱର ଏପଟେ କେନ ଏବେ ସେପଟେ ହଁ ଏଇପଟେ ମେନ୍ ମେନ୍ ଏଣ୍ଟ୍ରି ଏବେ ଆଗରୁ ସେପଟେ ହଉଥିଲା ଏବେ ଗେଟ୍ ଟିକେ ଚାଲିଛି ନା ବହୁତ ପ୍ରସିଦ୍ଧ ମନ୍ଦିର ଆଉ ଏଇଠି ଆପଣ ଯାହା ବି ମାନେ ଏ ପ୍ରଭୁ ବହୁତ ପ୍ରତୀକ୍ଷ ବହୁତ ଭିଡ଼
ପ୍ରଭୁ ବହୁତ ଭଲ ଅଛି। আর ব্লগিং স্টার্ট হয়ে যাবে বর্তমানে টেনশন এবে দশ নম্বর সরিগেলা ଏବେ ମୋ ସାଙ୍ଗକୁ ମୁଁ ଦେଖାଉଛି ଭିଡିଓ କଲ୍ରେ ବାବା ଚନ୍ଦନ ସାର୍ଙ୍କୁ କୁହନ୍ତି ସମସ୍ତଙ୍କୁ ହାଇ କରିଦେ ଏବେ ରାଧାକୃଷ୍ଣ ମୂର୍ତ୍ତି କିଣା ଚାଲିଛି ଆମର ଚନ୍ଦନେଶ୍ୱର ମନ୍ଦିର ମହାଦେବ ମନ୍ଦିର ବୁଲା ସରିଲେ ଏବେ ଡାଇରେକ୍ଟ ଆମେ ଦୀଘା ଦୀଘାରେ ଦେଖା ହବ ଆମମାନଙ୍କ ସହ ଜଡ଼ି ରୁହନ୍ତୁ ଆଉ ଆମ ବ୍ଲଗକୁ ପୁରା ଏନ୍ଜୟ କରନ୍ତୁ। ବେଙ୍ଗଲୀ ହବା ସବୁ ଅଛି ପାରା ସେଲିଂ ପୁରୀର ଦୁଇ ଏଇଟା ନୂଆ କିଛି ଭାବୁଛି ଟିକେ ଘୋଡ଼ାରେ ବସିବା ଦେଇଛ ଗୋଟେ ଠିକ ଯଦି ଘୋଡ଼ାରେ ଫଟୋ ଉଠାଯିବ ତାହେଲେ 30 rupees ଆଉ ଯଦି ଘୋଡ଼ାରେ ବୁଲା ଯିବ ତାହେଲେ ଫଟୋ ଉଠାରେ ବି ତାର ଚପଲ ପୁରା କାଦୁଅ ହେଇଯିବ ବୋଲି ଭିତରକୁ ଆମେ ଆଉ ଯାଉନୁ ଏଇଠି ମାନେ ସାଇଡ଼ରେ ଆମେ ଯାହା ମଜାମସ୍ତି କରିବାର ଥିଲା କଲୁ
मोहन पैलेस देखिबा केमती कोन खाइबा जित बरेंद्र दि जन जाई छन देखि आसला परे आमे दि जन जिबा केम तो एते टाइम परे हमरो लाइट खाइबा उडे खाइलो पेट भी फुले गला पेट फुले हला आ खादी टाइमिंग त देखनी तो फ्रेंड्स ब्लॉग को आपन केते एंजॉय गले कमेंट सेक्शन निश्चय जणांतु आउ ए वीडियो रो सेकंड पार्ट देखिया पई आपण माने हम अर्चना जितवाल चैनल को सब्सक्राइब करंतु जहा फळे की आपण को पक्कु हम जहा भी वीडियो मो पोस्ट करबी माने यार सेकंड पार्ट वीडियो टा आपण पक्कु नोटिफिकेशन आसीबो तो बाय बाय ऑल ऑफ यू थैंक यू ऑल